ହାତରେ ଘଣ୍ଟ ଧରି ଭିନ୍ନ ଧରଣର ପ୍ରତିବାଦ କରୁଛନ୍ତି। ଯେଉଁଭଳି ଭାବରେ ବ୍ରହ୍ମପୁର ଏମକେସିଜି ମେଡିକାଲ ବିଶେଷ କରିକି ସାରା ଦକ୍ଷିଣ ଓଡ଼ିଶାର ଯେତେବେଳେ ବ୍ରହ୍ମପୁର ଏମକେସିଜିରେ ହଜାର ହଜାର ଲକ୍ଷ ଲକ୍ଷ ରୋଗୀ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସେଠାରେ ବିଭିନ୍ନ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହାକୁ ନେଇକି ଯେଉଁଭଳି ଭାବରେ ବ୍ରହ୍ମପୁର ଏମକେସିଜିର ମୁଖ୍ୟ ଫାଟକ ଆଗରେ ଯେମିତିକି ମେଡିକାଲ ବଞ୍ଚାଓ ଆନ୍ଦୋଳନ ବା ଗଣ ଆନ୍ଦୋଳନ ମଧ୍ୟ ତେଜୁଛି। ବିଭିନ୍ନ ବୁଦ୍ଧିଜୀବୀଙ୍କ କଥା କହିବା, ବିଶେଷ ଭାବେ ଯେଉଁଭଳି ଭାବରେ ଗୋଟେ ଭିନ୍ନ ଧରଣର ପ୍ରତିବାଦ ମଧ୍ୟ କରୁଛନ୍ତି ଦୀର୍ଘ ବର୍ଷ ଧରିକି, ଆମେ ଆଲୋଚନା କରିବା। ଆଜ୍ଞା, ବିଶେଷ ଭାବେ ଆଜିର ଦାବି, ପ୍ରମୁଖ ଦାବି କ'ଣ ରହିଛି, କାହିଁକି ଆଉଥରେ ପୁଣି ଆଉଥରେ ଘଣ୍ଟ ବାଡ଼େଇକି ଏମିତି ଆନ୍ଦୋଳନ କରୁଛନ୍ତି? ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ସମସ୍ୟା ଆଜିର ସମସ୍ୟା ନୁହଁ, ଏହା ବହୁ ବର୍ଷ ଧରି ଲାଗି ରହିଛି। ଯେମିତି ଅଲ୍ଟ୍ରାସାଉଣ୍ଡ ଡିଜିଟାଲ ଏକ୍ସରେ ମଧ୍ୟ ନଥିଲା, କିନ୍ତୁ ବ୍ରହ୍ମପୁରର ମାନବ ଅଧିକାର ସୁରକ୍ଷା ମଞ୍ଚ ଅନୁଷ୍ଠାନର ନେତୃତ୍ୱରେ ବିଭିନ୍ନ ବୁଦ୍ଧିଜୀବୀମାନେ, ସ୍ୱେଚ୍ଛାସେବୀମାନେ, ସାମାଜିକ କର୍ମୀମାନେ ଏକତ୍ର ହୋଇ ଆନ୍ଦୋଳନ ଫଳରେ ବିଭିନ୍ନ ଦାବି ହାସଲ ହୋଇପାରିଛି। ଆଜି ଜ୍ୱଳନ୍ତ ଦାବି ହେଲା ଯେ ଅସହାୟ ରୋଗୀମାନେ, ଯେଉଁ ପ୍ରକାର ଡାଇରିଆ ୱାର୍ଡ଼ରେ ତିନି ଜଣ ରୋଗୀ ପଡ଼ି ରହିଛନ୍ତି, ସେମାନଙ୍କ ପ୍ରତି ଡାକ୍ତର ଚିକିତ୍ସା ବ୍ୟବସ୍ଥା କରୁନାହାନ୍ତି, ସେମାନଙ୍କର ଯତ୍ନ ନେବା ପାଇଁ ଆଟେଣ୍ଡେଣ୍ଟର ବ୍ୟବସ୍ଥା ସରକାରୀ ପ୍ରୋଭିଜନ ଅନୁସାରେ ହେବା କଥା, ସେଥିରେ ମଧ୍ୟ ଖିଲାପ କରାଯାଉଛି। ଦ୍ୱିତୀୟରେ, ଚବିଶ ଘଣ୍ଟା ପାଇଁ RDC ରିଜିଓନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଚାଲୁ କରିବା, ଚବିଶ ଘଣ୍ଟା ପାଇଁ ରେଡିଓଲୋଜି ବିଭାଗକୁ ଚାଲୁ କରିବା, ନିରାମୟରେ ସମସ୍ତ ଔଷଧ ଯୋଗାଇ ଦେବା, ରାତିରେ ସରକାରୀ ଆମ୍ବୁଲାନ୍ସଗୁଡ଼ିକ କମିଶନ କାରବାର ସଲାସୁତୁରା କରିକି ସେମାନେ ବନ୍ଦ କରିଦେଉଛନ୍ତି, ଏଣୁ ସରକାରୀ ଆମ୍ବୁଲାନ୍ସଗୁଡ଼ିକୁ ଚାଲୁ କରିବା, ଏହି ଦାବି ନେଇକି, ପ୍ରମୁଖ ଦାବି ନେଇକି ଆଜି 115ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି। ଯଦି ପ୍ରତି ସପ୍ତାହରେ ଥରଟିଏ ହିସାବ କରିବେ, ତେବେ 115ତମ ବର୍ତ୍ତମାନ ଘଣ୍ଟଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି, ବିଶେଷ ଭାବେ ଭିନ୍ନ ଧରଣର ଆନ୍ଦୋଳନ ସୃଷ୍ଟି ହେଉଛି। ଆଜ୍ଞା, ବାରମ୍ବାର ଏମିତି ଆନ୍ଦୋଳନ କରୁଛନ୍ତି, ହାତରେ ଘଣ୍ଟ ଧରିକି ଘଣ୍ଟ ବାଡ଼ଉଛନ୍ତି, ସରକାର ଶୁଣୁଛନ୍ତି ତ? ସରକାର ଶୁଣୁଛନ୍ତି, କିଛି ଶୁଣୁଛନ୍ତି, ଶୁଣୁନାହାନ୍ତି ବୋଲି ନାହିଁ, କିନ୍ତୁ ଯେଉଁ ଗୋଟାକ ତାଙ୍କର ନୀତିଗତ ଚାଲିବା କଥା ସେ ବହୁତ ଅବହେଳା କରିଦେଉଛନ୍ତି। ଆଜିକି ଦେଢ଼ ବର୍ଷ ହେଲା ଆନ୍ଦୋଳନ ହୋଇନଥିଲା, ଘଣ୍ଟଯାତ୍ରା ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ଡିପାର୍ଟମେଣ୍ଟ ମାନେ ସେକ୍ସନ୍ ବନ୍ଦ ହୋଇଛି, ଯେଉଁ ଡିପାର୍ଟମେଣ୍ଟ ରହିବା କଥା ଡକ୍ଟର ସେଠାରେ ନାହାନ୍ତି, ତାପରେ ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ ହୋଇଛି, ରୋଗୀମାନେ ବି ବର୍ତ୍ତମାନ ଯଦିଓ ରୋଗୀ ବର୍ତ୍ତମାନ ଯାଉନାହାନ୍ତି ବେଶୀ, ଯେଉଁମାନେ ଯାଉଛନ୍ତି ସେମାନେ ପ୍ରକୃତ ସେବା ପାଇପାରୁନାହାନ୍ତି, ତେଣୁ ବାରମ୍ବାର ଆମେ ଏଇଟା କରିବା ଦ୍ୱାରା କିଛି ସେମାନେ ଯେଉଁଭଳି ଭାବରେ ସେମାନେ ଜାଣିବାକୁ ପାଉଛନ୍ତି ବା ସେମାନଙ୍କୁ ଚେତାଉଛନ୍ତି ଯେ ଯେଉଁଭଳି ଭାବରେ ପୁରା ସଂଗଠନ ତରଫରୁ ଏହି ଆନ୍ଦୋଳନ କରାଯାଉଛି। ଆଜ୍ଞା, ଆନ୍ଦୋଳନରେ ସାମିଲ ହେଉଛନ୍ତି, ଦାବି ଜଣାଉଛନ୍ତି ସରକାରଙ୍କୁ, ପୁଣି ଆଉଥରେ କାହିଁକି ବଡ଼ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳୁଛି? ଆମେ 115ତମ ଘଣ୍ଟଯାତ୍ରା ମାଧ୍ୟମରେ ବ୍ରହ୍ମପୁର ମେଡିକାଲ କଲେଜ ଏବଂ ସିଟି ହସ୍ପିଟାଲର ଯେଉଁ ସମସ୍ୟା ଥିଲା, ସମସ୍ୟାର ବହୁ ଏ ଘଣ୍ଟଯାତ୍ରା ମାଧ୍ୟମରେ ସମାଧାନ ଗଭର୍ଣ୍ଣମେଣ୍ଟ କରିଛନ୍ତି, ମନା କରୁନୁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଅନୁଷ୍ଠାନ ଖୋଲି ଦେଇକି ଡାକ୍ତରଗୁଡ଼ା ଧରି ପଳାଉଛନ୍ତି, ଯାହାଦ୍ୱାରା ଲୋକେ ବାଧ୍ୟ ହୋଇକି ୱାଇଜାଗ ଯାଇକି ଖର୍ଚ୍ଚାନ୍ତ ହେଉଛନ୍ତି, ଗରିବ ଲୋକମାନେ ନିଷ୍ପେଷିତ ହେଉଛନ୍ତି। ଆମେ ଅନେକ ଥର ଏଇଟା ଅସହାୟ ପ୍ରିନ୍ସିପାଲଙ୍କୁ ଜଣାଇଲେ, ପ୍ରିନ୍ସିପାଲ ଅସହାୟ ମଣୁଛନ୍ତି, ସେ କହୁଛନ୍ତି ମୁଁ 5D ଲେଖିଛି, କିନ୍ତୁ 5D ତା'ର ପ୍ରତିକାର କିଛି କରୁନାହାନ୍ତି, ତେଣୁ ଏଇଟା ହେଉଛି ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗଡ଼ ଜିଲ୍ଲା, ଆମେ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କୁ ବହୁଥର RDC ମାଧ୍ୟମରେ ଆମେ ଦେଇଛୁ, କିନ୍ତୁ ତା'ର କୌଣସି ଫଳପ୍ରତି ସାହି ପ୍ରତିକାର ହୋଇପାରୁନି, ତାଙ୍କେ ୱାର୍ଲଡ଼ର ବଡ଼ ହସ୍ପିଟାଲ କଟର କରିବା ପାଇଁ ଏମିତି ଦାବି କରିବେ? ହଁ ଆଜ୍ଞା, ଆମେ ଆଗକୁ ଏମିତି କରିବୁ, ଯେହେତୁ ଆମେ ଏଇଟା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଜାଗା ହେଲେ ସୁଦ୍ଧା ଦକ୍ଷିଣ ଓଡ଼ିଶାର କୌଣସି ଉନ୍ନତି ହେଇନି, କୌଣସି ମେଡିକାଲରେ କୌଣସି ସୁବିଧା ନାହିଁ, ଆମେ ଆଗାମୀ ଦିନରେ ମଧ୍ୟ ଯଦି ଦାବି ଆମର ପୂରଣ ନହେଲେ ଏଇ ଘଣ୍ଟ ବାଡ଼େଇକିରି ଆମେ ଆନ୍ଦୋଳନ କରିବାଟା କରିବୁ। ଆପଣ ମଧ୍ୟ ସାମିଲ ହେଉଛନ୍ତି? ହଁ ସାର୍, ମୁଁ ବି ମଧ୍ୟ ସାମିଲ ହେଉଛି ବହୁତ ଦିନ ହେଲା, କିନ୍ତୁ ବର୍ତ୍ତମାନ ଯେଉଁ ମେଡିକାଲରେ ଡକ୍ଟର ଅସୁବିଧା ଏବଂ ବହୁତ ରୋଗୀ ତଳରେ ଶୋଉଛନ୍ତି କିନ୍ତୁ ବେଡ଼୍ ସେମାନଙ୍କ ପାଇଁ ନାହିଁ, ମୁଁ ନିଜେ ଆଖିରେ ଦେଖିଛି, ଅନୁଭବ କରିଛି, ତେଣୁ ଏଇଟା ବଡ଼ ଦୁଃଖଦାୟକ, ଏଡ଼େ ବଡ଼ ହସ୍ପିଟାଲ। ତାପରେ ଆମ ଭାବେ ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପୁରା ବିଭିନ୍ନ ଜିଲ୍ଲାରୁ, ବିଶେଷ ଭାବେ ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳ କଥା କହିବା, ଏବଂ ଯେଉଁଭଳି ଭାବରେ ବ୍ରହ୍ମପୁର ସମେତ ସାରା ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ଯେତେବେଳେ ଲକ୍ଷ ଲକ୍ଷ ରୋଗୀ ଆସୁଛନ୍ତି, ସେମାନେ ନାନା ହଇରାଣରେ ହରକତରେ ପଡ଼ୁଛନ୍ତି, ଯାହାଦ୍ୱାରା ଚିକିତ୍ସାର ସମ୍ପୂର୍ଣ୍ଣ ଭାବେ ଲାଭ ଉଠାଇ ପାରୁନାହାନ୍ତି। ଆଶା କରିବା ଏହି ଘଣ୍ଟ ଶବ୍ଦର ସରକାର ମଧ୍ୟ ସରକାରଙ୍କ କାନରେ ପଡ଼ିବ, ସରକାର ଦୃଷ୍ଟି ଦେବେ ଏବଂ ପ୍ରମୁଖ ଦାବିମାନ ମଧ୍ୟ ସମାଧାନ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।